ନିଆଳି ଗୋବିନ୍ଦପୁର ଏବଂ ଓଲଟପୁର ଥାନା ଯୋଉ ଏ ଥାନାରେ ଯୋଉ ରହିଛି ଯୋଉ ଦ୍ୱୀପାଞ୍ଚଳ ଏରିଆ ଯୋଉ ରହୁଛି ଏବଂ ତାର ବର୍ଡର ସେପଟ ରହୁଛି ଜଗତସିଂହପୁର ଜିଲ୍ଲା ରହୁଛି ଏବଂ ତାର ଆଉ ଗୋଟିଏ ଦିଗରେ ମଧ୍ୟ ରହୁଛି ପୁରୀ ଜିଲ୍ଲାର ବର୍ଡର ରହୁଛି ତେଣୁ ଏଇ ଅଞ୍ଚଳରେ ମଝିରେ ମଝିରେ ଆମର କ୍ରାଇମ୍ ହେଉଛି ଏବଂ ପାଖାପାଖି ଅଞ୍ଚଳରେ ମଧ୍ୟ କ୍ରାଇମ୍ ହେଉଛି ତାକୁ ସେଇ କ୍ରିମିନାଲମାନଙ୍କୁ ଯେଉଁମାନେ ଅଛନ୍ତି ଯୋଉ କ୍ରାଇମ୍ କରୁଛନ୍ତି ସେହି ଅପରାଧୀମାନଙ୍କୁ ଧରିବା ପାଇଁ ଆମର ମଝିରେ ମଝିରେ ବ୍ଲକିଂ ଏବଂ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ଭାବେ କରାଯାଉଛି ଗତକାଲି ରାତିରେ ଗୋବିନ୍ଦପୁର ଥାନାର ଏସ୍ଆଇ ସୁଶାନ୍ତ ଷଡ଼ଙ୍ଗୀ ଏବଂ ତାଙ୍କ ନେତୃତ୍ୱରେ ଆଉ ତାଙ୍କର ଅନ୍ୟ ଏଏସ୍ଆଇ ନିର୍ମଳ ସାହୁ ଏବଂ ଏଏସ୍ଆଇ ବେହେରା ଯିଏ ଡିମିରି ଫିଲ୍ଡର ଆଉ ଅନ୍ୟାନ୍ୟ କର୍ମଚାରୀ ସେମାନେ କାଲି ପେଟ୍ରୋଲିଂ କରୁଥିବା ସମୟରେ ବିଳମ୍ବିତ ରାତିରେ ଖବର ପାଇଲେ ପଣ୍ଡା ବଗିଚାରେ ଗୋଟିଏ ଗ୍ୟାଙ୍ଗ ଅଛନ୍ତି ଗୋଟେ ବିଶ୍ୱସ୍ତ ସେଥିରୁ ଖବର ପାଇକି ପଣ୍ଡା ବଗିଚାକୁ ଯାଇଥିଲେ ଏବଂ ସମସ୍ତ ପ୍ରକାର ପ୍ରିକସନ୍ ନେଇକରି ସେ ଜାଗାରେ ରେଡ୍ କରିଥିଲେ ରେଡ୍ କରିଥିବା ସମୟରେ ସେ ଯେଉଁ ଅପରାଧୀମାନେ ଯେଉଁ ଥିଲେ ସଂଗଠିତ ଭାବେ ସେମାନେ ଥିଲେ ସେମାନେ ପୋଲିସ ପାର୍ଟି ଉପରେ ସଙ୍ଗେ ସଙ୍ଗେ ଏକ ରାଉଣ୍ଡ ଫାୟାର କରିଥିଲେ ଏବଂ ବୋମା ବି ନିକ୍ଷେପ କରିଥିଲେ ଆଉ ସୌଭାଗ୍ୟବଶତଃ କୌଣସି କର୍ମଚାରୀ ଗୁରୁତର ଆହତ ହୋଇନାହାନ୍ତି କିନ୍ତୁ